ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my mini vlog. ସକାଳୁ ସକାଳୁ କାଉ କୋଇଲିର ପାଟି ଶୁଭେ କି ନ ଶୁଭୁ, କିନ୍ତୁ ଏମାନଙ୍କର ଆଜି ମିଟିଂ ଷ୍ଟାର୍ଟ ହେଇଯାଇଥିଲା। କାହିଁକି ଜାଣିଛନ୍ତି? କାହିଁକି ନା ଆଜି ବା ହେଉଛି ବାରୁଣୀ ସ୍ନାନ। ନିଜ ପିତୃପୁରୁଷଙ୍କୁ ମନେ ପକେଇକି ବୁଡ଼ ଦେବେ। ଆଉ ସେଇ ଭିତରେ ମୋ ବୋଉ ବି ଥିଲା। ସେ ତ ବୁଡ଼ ଦେବାକୁ ଯିବ, କିନ୍ତୁ ରାତି 3ଟାରୁ ମତେ ଉଠିକି ଏଇଟା ଦେ, ସେଇଟା ଦେ କହି ମୋର ବ୍ୟାଣ୍ଡ ବଜେଇ ଦେଇଥିଲା। ବୟସ ଅଧିକ କିନ୍ତୁ ବଳ ପ୍ରବଳ। ବାପଲୋ, ଏମିତି ଚଢୁଛନ୍ତି ଘୋଡ଼ାଙ୍କ ଭଳିଆ। ଆଉ ସ୍ତ୍ରୀ ଲୋକମାନେ ଯୋଉଠି ଏକାଠି ଥିବେ, ସେଇଠି ତ ଜାଣିଥିବା ଆଉ ପାଟିତୁଣ୍ଡ ନ କଲେ ତାଙ୍କ ପେଟରେ ଭାତ ହଜମ ହୁଏନି। ଏମାନଙ୍କର ପାଟିତୁଣ୍ଡ ଶୁଣିକି ସେ ଗାଡ଼ି ଲାଷ୍ଟକୁ କାନ୍ଦିକି ଡରି ଛାନିଆ ହେଇକିନା ଲାଷ୍ଟକୁ ଛାଡ଼ିଦେଲା। ସେଇଠୁ ସିଧା ଡିଆ ମାରିକି ଆସି ଚଣା ଡବା ପାଖରେ ହାଜର। ଚଣା ଖୋଲିକିରି ଏକାଥରକରେ ରାକ୍ଷସୁଣୀଙ୍କ ଭଳି ଚରିଲି। ମୁଁ ଛୋଟବେଳେ ଏଇ ବୁଟ ଚଣାକୁ ଝିଅ ପିଲା ଚଣା ବୋଲି କହୁଥିଲି, ଆଉ ସେଇ ମଟର ଚଣାକୁ ମୁଁ ପୁଅ ପିଲା ଚଣା ବୋଲି କହୁଥିଲି। ତ ଆପଣମାନେ ଛୋଟବେଳେ କ'ଣ କହୁଥିଲେ, ନିହାତି କମେଣ୍ଟରେ କହିବେ। ଚଣା ଖାଇ ମନ ଶାନ୍ତି ହେଲାନି ଯେ ପୁଣି ଏମାନଙ୍କ ସହ ଆସି ଫିରଫିରି ଲାଗିଗଲି। ଏମିତି ମାଡ଼ି ବସି ଆଲକାତରା କରି ଫୁଲ ତୋଳୁଥିଲି, ଯେମିତିକି ଗଛଟା କୁଆଡ଼େ ପଳେଇବ। ଏ ଗଛ ତ ନିହାତି ବସିଥିବ। ଆଜି ମୁଁ କାହା ହାବୁଡ଼ରେ ପଡ଼ିଗଲି, ଯିଏକି ମୋତେ ଆଜି ଝୁଣି ଖାଇଗଲା? ଆକ୍ଚୁଆଲି ସତ କଥା ହେଲା, ଆଜି ନା ପୂଜା କରିବା କାମଟା ହେଉଛି ମୋର। ଭାଇ ଆଣିଥିବା ମାଛକୁ ଭଲ ଭାବରେ ସର୍ଜରୀ କରିଦେଇ, ତେଲ ମସଲା ଦେଇକି ଘିରି ଘିରି କରି ମ୍ୟାରିନେଟ୍ କରିଦେଲି। ମୋର ମାଛ ଭାଜିବା ଷ୍ଟାଇଲ୍ ଯିଏ ଦେଖିବ ନା, ଏକାଥରକରେ ଝାଡ଼ା ହେଇ ସିଧା ବାଥରୁମ୍ ଧାଇଁବ। ସବୁ ରୋଷେଇ ସାରି ଦେଇ ଜେଜେମା ଷ୍ଟାଇଲ୍ରେ ବସି ପଡ଼ି କଂସାରେ ହେବ ନାଦି ଦେଲି।